ଖୋଲିଲା ଅପରାଜିତାଙ୍କ ଅଫିସ, ସାତ ଦିନ ପରେ ଖୋଲିଲା ସାଂସଦଙ୍କ କାର୍ଯ୍ୟାଳୟ। ସେପଟେ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା, କହିଲେ ଅଫିସ ସିଲ୍ କରିବା ବେଆଇନ ପଦକ୍ଷେପ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତ ଦଶ ତାରିଖରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ସିଲ୍ ହୋଇଥିଲା। ତେବେ ବିଏମ୍ସି ଅଧିକାରୀ ସାତ ଦିନ ପରେ ତାଙ୍କ କାର୍ଯ୍ୟାଳୟ ଖୋଲିଛନ୍ତି। ଅରେପଟେ ଅଫିସ ଖୋଲିବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା। ଇଲିଗାଲି ବେଆଇନ ଭାବରେ ମୋର ଅଫିସଟାକୁ, ଯୋଉଟାକି ଅଫିସ ନୁହେଁ, ଅଫିସ କମ୍ ରେସିଡେନ୍ସ ଅଛି, ବେଆଇନ ଭାବରେ ପୁନରାବୃତ୍ତି କରୁଛି। ମୋର ଅଫିସକୁ ପନ୍ଦର ଦିନ ବନ୍ଦ କରିବା ପାଇଁ ମୋତେ ଚିଠି ଦିଆଗଲା, ନୋଟିସ୍ ଦିଆଗଲା। ବେଆଇନ କାର୍ଯ୍ୟ ଆକ୍ରୋଶମୂଳକ ଥିଲା, ଏଇଟା ଆମେ ସମସ୍ତେ ଓଡ଼ିଶାବାସୀ ଉପଲବ୍ଧି କରିଛନ୍ତି। ମୁଁ କରିନାହିଁ, ଓଡ଼ିଶାବାସୀ କରିଛନ୍ତି। ସମସ୍ତେ ମୋତେ କହିଛନ୍ତି ଯେ ଏଇଟା ଆକ୍ରୋଶମୂଳକ ବ୍ୟବହାର। ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏପର୍ଯ୍ୟନ୍ତ। ତାଙ୍କର ବିଜୁ ଜନତା ଦଳର ପାର୍ଟି ଅଫିସ ଏପର୍ଯ୍ୟନ୍ତ ସିଲ୍ କରାଯାଏ ନାହିଁ। ଆଇନର ଆଶ୍ରୟ ନେବେ ଅପରାଜିତା, ବେଆଇନ ଭାବେ ତାଙ୍କ ଅଫିସ ସିଲ୍ କରାଯାଇଥିବା ସେ କହିଛନ୍ତି। ଅଫିସ ପରିସରରୁ କୌଣସି ଆକ୍ରାନ୍ତ ଚିହ୍ନଟ ନ ହେବା ପରେ ପୁରା କାର୍ଯ୍ୟାଳୟ କିପରି ସିଲ୍ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବାରୁ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଯେହେତୁ ୟା ଯୋଗୁ ମୋତେ ଆର୍ଥିକ କ୍ଷତି ହେଇଛି, ମୋର ଆର୍ଥିକ କ୍ଷତି ହେଇଛି, ମାନସିକ ଯନ୍ତ୍ରଣା ଦିଆହେଇଛି ମୋତେ ଆଉ ମୋର ସହକର୍ମୀମାନଙ୍କୁ। ଆମମାନଙ୍କ ଭିତରୁ ଜଣଙ୍କର ଦେହ ଖରାପ ହେଇଯାଇଛି, ବହୁ ଜ୍ୱର ହେଇଯାଇଛି, ଯେହେତୁ ବୁଲିବାକୁ ପଡ଼ିଲା। ଆଉ ଏଇଟା କରିକି ଇମେଜ୍ ମେଲାଇନିଂ ପାଇଁ ଚେଷ୍ଟା କରାଯାଇଛି। ମୁଁ ଚିନ୍ତା କରିପାରେ, ନିଷ୍ପତ୍ତି ନେଇ ନାହିଁ, ମୁଁ ଚିନ୍ତା କରିପାରେ କୋର୍ଟ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଦଶ ତାରିଖ ଦିନ ଅପରାଜିତାଙ୍କ ଅଫିସକୁ ବନ୍ଦ କରିଥିଲା ବିଏମ୍ସି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡ଼ିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ପନ୍ଦର ଦିନ ପାଇଁ ସିଲ୍ କରିବା ସହ ସେହି ସ୍ଥାନକୁ ବିଶୋଧନ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଥିଲା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।